ପାରୁନି। ଆପଣ ପବିତ୍ର ଧାମ କୈଳାସପୁର ଛାଡ଼ି ଏହି ଏକପ୍ରକାରଣକୁ ଆସିଲେ କାହିଁ? ପାର୍ବତୀ ତୁମରି ନିମନ୍ତେ ଆଜି ଭାବର ଏହି ଏକପ୍ରକାରଣ। ଆପଣ ଏ କଣ କହୁଛନ୍ତି? ହଁ ଦେବୀ, ଚୈତ୍ର ମାସ ବିଜୟ ସଂକ୍ରାନ୍ତି 7 ଦିନ ଠାରୁ 13 ଦିନ ହେବ ଦଣ୍ଡ କରିବାକୁ ମୋର ପ୍ରିୟ ଭାଇ ଭଗତଙ୍କ ଆହ୍ୱାନରେ ସମସ୍ତ କୈଳାସପୁର ମୋର କମ୍ପମାନ ହେଲା। ସେମାନଙ୍କର ଆଗ୍ରହ ପ୍ରାର୍ଥନାରେ ମନ ମୁଗ୍ଧ ହୋଇଛି। ତେଣୁ ଭକ୍ତ ଉପାସ ବୋଲି ଚିରଦିନ ମୁଇଁ ତେଣୁ ହେ ମାଧବୀ ସେମାନଙ୍କର ଅଭ୍ୟାସ ପୂର୍ଣ୍ଣ କରିବା ଲାଗି ମୁଇଁ ଏକପ୍ରକାରରେ ଅବତୀର୍ଣ୍ଣ ହୋଇଛି। ପ୍ରଭୁ, ବିନା ମାସର 17 ଦିନ ଠାରୁ 13 ଦିନ ହୁଏ ଆମ ଦଣ୍ଡକାରୀ ବ୍ରତ। ଭଗତ ଫେରୁ ସେବ୍ରତ ଶୁଣାଇଣ ଶ୍ରେଣୀ କରୁ ତମ କୃତାର୍ଥ କରନ୍ତୁ ଏହି ନାରୀ ଜନ୍ମରୁ। ପାର୍ବତୀ ଶୁଣିବ ଦଣ୍ଡ କାଇ କଥା ନେଇ ଶୁଣ ପ୍ରିୟ ସତ୍ୟ ପରେ କହୁଛି ତତେ ଶୁଣ ଭଗବତୀ ଦୈତ୍ୟବତୀ କହିବା ଦଣ୍ଡ ଚରିତ ଅଭିନ ମାସ ରସ କରିନ ମତେ ହୁଏ ମେରୁ ସରତ ଭଗତମେ ମୁହିତେ ହୁଏ ସକାଳେ ନବଲ ଭଗତମେ
କିନ୍ତୁ ଏମାନଙ୍କ ପରିବର୍ତ୍ତେ ଆପଣ ଏହି 12 ଜଣ ପୁତ୍ରକୁ ଏତେ ସ୍ନେହ କରନ୍ତି କାହିଁକି? ତେବେ ଭଗବତୀ ଏହି 12 ଜଣ ପୁତ୍ର ମୋର ପ୍ରାଣଠାରୁ ଅଧିକ। ସମସ୍ତ ଜୀବଜଗତ ଘଟାଏ ଏହି 12 ଜଣଙ୍କର ବିଦ୍ୟମାନ। ସେମାନଙ୍କର ହୃଦୟରେ ଆମର ବାସ ମହାକାଳ ଶିବ ଆଉ ତୁମେ ମହାକାଳ ଦେବୀ ପାର୍ବତୀ। ତେବେ ସେ 12 ପୁତ୍ର କେଉଁ ପ୍ରକାର ଷୋଳଚରିତ ଭୋଗ କରି ମେରୁ ସଂକ୍ରାନ୍ତ ସମ୍ପୂର୍ଣ୍ଣ କରିବେ ଏ ଅମୃତ ବ୍ୟବହାର ଶୁଣାଇ କରିନେ କୃତାର୍ଥ କରନ୍ତୁ ଏହି ଜନ୍ମ କରୁ। ତେବେ ଶୁଣ ପ୍ରିୟ ସଂକ୍ଷେପରେ କହୁଛି ମୁଁ ତତେ ଶୁଣ